ଦୀପ ଏକା ଜଣେ ଜଳିବାର ଆନନ୍ଦ, ସେ ହସ ଖୁସି ସୁଖ ଆନନ୍ଦ ଭିତରେ ତୁ ସୌଭାଗ୍ୟବତୀ ହରେ ମା। ଠାକୁରଙ୍କ ପାଖରେ ମୋର କେବଳ ଏତିକି ପ୍ରାର୍ଥନା। ମାରେ ମା, ବାପା ଏଇ ନେ ମା। କଣ ବାପା? ଏଇ ବଂଶୀଟା ନେ। ତୋ ଗୋପାଳକୁ ମୁଁ ତତେ ଫେରେଇ ଦେଲି ମା, ତୋ ଗୋପାଳକୁ ମୁଁ ତ ଆଉ ଜୀବନ୍ତ ପ୍ରତିମ ଭାବରେ ଫେରେଇ ଦେଇପାରିବିନି। ତୁ କେବଳ ଏତିକି ବୁଝିବୁ, ଏ ବଂଶୀ ଭିତରେ ତୋ ଗୋପାଳ ବଞ୍ଚିଛି। ଆରେ ମା, ତୋ ବାପା ସିନା ତତେ ତୋ ଗୋପାଳର ବଂଶୀ, ତୋ ମୋହନ ବଂଶୀ ତତେ ଧରେଇ ଦେଲେ, ହେଲେ ମୁଁ ତାଙ୍କ ସ୍ତ୍ରୀ, ତୋ ମା, ପ୍ରତିବଦଳରେ ତତେ ଯାହା ମାଗିବି ମୋତେ ମନା କରିବୁନି ତ? ଚନ୍ଦ୍ରା, ଆଜି ପରି ଦିନରେ ଝିଅକୁ ତମେ କଣ ମାଗିବ ସିଏ ବା ତମକୁ କଣ ଦେଇପାରିବ? ମୋତେ ବିଶ୍ୱାସ କର, ମୁଁ ତାକୁ ହୀରା ନୀଳା ମୋତି ମାଣିକ କିଛି ମାଗିବିନି, ମୋତେ ବିଶ୍ୱାସ କର। ହେ ବୋହୁ, ଝିଅ ବିଦା ହେବା ବେଳ ଗଡ଼ି ଯାଉଛି, ଅଷ୍ଟମଙ୍ଗଳାକୁ ଆସିଲେ ତମେ ମାଗିଲେ ଚଳିବନି। ନାଇଁ ବାପା, ମୋ ଝିଅ ଯିଏ ଜଗନ୍ନାଥଙ୍କ ପାଇଁ ନାଚୁଛି, ଯାହାକୁ ଏ ଦୁନିଆ କହୁଛି ଦେବଦାସୀ, ସିଏ ତ ସାକ୍ଷାତ ଲକ୍ଷ୍ମୀ ମା ସାନ୍ତାଣୀ। ଆଜି ଆମ ଘରେ ଏରୁଡ଼ି ବନ୍ଧଟି ଚାଲିଗଲେ ଆମେ ଲକ୍ଷ୍ମୀ ଛଡ଼ା ହେଇଯିବା ବାପା। ହଁ ବାପା, ଜଗନ୍ନାଥଙ୍କ ରାଗରେ ଆପଣଙ୍କ ପୁଅ ପଙ୍ଗୁ ହେଇଗଲେ, ତାଙ୍କ ପାଇଁ ମୁଁ ବି ଅଥର୍ବ ହେଇଗଲି, ହେଲେ ଆଜି ଆଜି ମୋ ଲକ୍ଷ୍ମୀ ମା ଏ ଘର ରାଗରସ କରି ଚାଲିଗଲେ କ'ଣ ହବ ଆମମାନଙ୍କର ଅବସ୍ଥା? କ'ଣ ହବ? ନାଇଁ ଲୋ, ନାଇଁ, ମୁଁ ଜମା ରାଗୁନି। ତୋ ଝିଅ ନା, ତୋ ଉପରେ ଜମା ଅଭିମାନ କରୁନି ବୋଉ, ସେ ଜମା ବି ଅଭିମାନ କରୁନି। ମାରେ, ମାଣବସା ଗୁରୁବାର ଦିନ ତୁ ଯେତେବେଳେ ଠାକୁର ଘରୁ ରୋଷେଇ ଘର ପର୍ଯ୍ୟନ୍ତ ଝୋଟି ଚିତା ପକେଇ ଲକ୍ଷ୍ମୀ ପୁରାଣ ପଢି ବସୁ, ବିଶ୍ୱାସ କର ମା, ସେତେବେଳେ ଆମ ଘର ଭିତରେ ମୁଁ ଦେଉଳର ବାସ୍ନା ଅନୁଭବ କରେ। ଆଉ ଆଜି ତୁ ଏ ଘରୁ ଚାଲିଗଲା ପରେ ଆମ ଆଖିରେ ଆଉ ଛୋଟି ଚିତାର ନଜର ଆସିବନି ରେ ମା। ଆମ ଲକ୍ଷ୍ମୀ ମାର ମୁହଁ ଆମେ ଆଉ ଦେଖିପାରିବା। କହ ମା, ଯାହା ମାଗିବି ମୋତେ ମନା କରିବୁନି ତ? କହିଲ ବୋଉ, କହ, ଦେବାର ସକ୍ଷମ ଯଦି ମୋର ଦେବ ମୁଁ ନିଶ୍ଚୟ ଦେବି, କହିବୁ ଯଦି ମୋ ଜୀବନ ମୁଁ ତତେ ଦେଇଦେବି। ନାଇଁ ରେ ମା, ନା, ତୋ ଜୀବନ ଭିତରେ ପୁରା ଆମ ଜୀବନ ରହିଛି, ମୁଁ କେବଳ ତୋ ପାଦ ଧୂଳି ମାଗୁଛି ରେ ମା। ତମେ ତମେ କଣ ମାଗିଲ ବୋହୂମା? ମା ହେଇ ଝିଅର ପାଦ ଧୂଳି ନବ? ମୋ ଝିଅ ନୁହେଁ ବାପା, ଲକ୍ଷ୍ମୀ ଠାକୁରାଣୀଙ୍କ ପାଦ ଧୂଳି ଦେଇଛ ମା, ପାଦ ଧୂଳି ଦେଇଛି ନର୍କରେ ଜମା ବି ପକାନି, ମୋ ପାଦ ଧୂଳି ଦେବିନି ତ ଅଭିଶାପକୁ ମୁଣ୍ଡରେ ମୁଣ୍ଡେଇବି। ନାଇଁ ରେ ମା, ତୋ ବୋଉ ଠିକ କଥା କହିଛୁ ମା, ବାପା ତୁ ସିନା ଆମ କୋଳରେ ଜନ୍ମ ହେଇଛୁ, ହେଲେ ଜଗନ୍ନାଥ ପରା ଲକ୍ଷ୍ମୀ ଠାକୁରାଣୀଙ୍କୁ ତୋ ରୂପରେ ଆମ ପାଖକୁ ପଠେଇ ଦେଇଛନ୍ତି। ବାପା, ତମେ ବି ବୋଉ ଭଳିଆ ଅବୁଝାଉଛ, ଏ ଦୁନିଆରେ କୌଣସି ଝିଅ ତା ପାଦ ଧୂଳି ତା ବାପା ମାଙ୍କୁ ଦେଇପାରେ? ମୁଁ କେମିତି ଦେବି ବାପା? ଏ ମା ଶଶି, ତୋ ବାପା ବୋଉ ଠିକ କହୁଛନ୍ତି, ତାଙ୍କ ମନରେ କଷ୍ଟ ଦେନା ରେ ମା। ଜେଜେ, ତମେ ବି ସେଇ କଥା କହୁଛ, ଯାହାର ପାଦ ଧୂଳି ନେଇ ମୁଁ ଆଶୀର୍ବାଦ ଭିକ୍ଷା ମାଗିଥାନ୍ତି, ମୁଁ ପୁଣି ଦେବି ମୋ ପାଦ ଧୂଳି। ନାଇଁ
ଆସିଛେ ଯେ ଏକଥା କେବେ ବି ସମ୍ଭବ ନୁହେଁ। ପାରିବିନି, ତୁ ମୋତେ ବାଧ୍ୟ କରନା ଜେଜେ। ଜେଜେ ବୋଉକୁ ବୁଝାଉ ନା, ତମ ଚାଦରଟା ଟିକେ ନଉଛି। ଜଗନ୍ନାଥଙ୍କ ଦାସୀ ପାଦ ଧୂଳି ଦେଇ ଚମା, ତତେ ତୋ ମାର ରାଣ ପାଦ ଧୂଳି ଦେଇଚ। ଏ ଘରୁ ଯିବା ବେଳେ ଆମକୁ ପ୍ରଥମ ଭିକ୍ଷା ଦେଇ ଯା ଲୋ ମା। ଜେଜେ ଲକ୍ଷ୍ମୀଙ୍କର ପାଦ ଧୂଳି ଭାବି ଆମେ ତାକୁ ସାଇତି ରଖିବୁ। ବାପା ହିସାବରେ ମୁଁ ଆଜି କିଛି ମାଗୁନି, ଏ ଘରର ମୁରବୀ ହିସାବରେ ମୁଁ କିଛି ବି ଦାବି କରୁନି। ଆଜି କେବଳ ଗୋଟାଏ ଅଥର୍ବ ପଙ୍ଗୁ ଭିକାରୀର ତୁ ପ୍ରଥମ ଭିକ୍ଷା ଦେଇଯା ମା। ଭିକ୍ଷା ଦେଲୁ ଶଶୀ, ମା ଭାବରେ ନୁହେଲୁ, ଗୋଟେ ଭିକାରୁଣୀର ପ୍ରଥମ ଭିକ୍ଷା ତୁ ଦେଇଯା। ଭିକ୍ଷା ଦିଅ ଲକ୍ଷ୍ମୀ ଠାକୁରାଣୀ, ଭିକ୍ଷା ଦିଅ ବରୁଣ ନନ୍ଦିନୀ, ଭିକ୍ଷା ଦିଅ ମା ସାନ୍ତାଣୀ, ତମକୁ ତମ ଜଗନ୍ନାଥଙ୍କ ରାଣ, ତମକୁ ତମ ଗୋପାଳର ରାଣ, ତମକୁ ତମ ମୋହନ ବଂଶୀର ରାଣ। ଭିକ୍ଷା ଦେଇଛ ମା, ଭିକ୍ଷା ଦେଇଛ।